ବ୍ରହ୍ମପୁର ଗ୍ୟାଙ୍ଗରେପ୍ ମାମଲାରେ ବିଜେଡି ଲିଙ୍କର ବଡ଼ ଅଭିଯୋଗ। ମେଡିକାଲ ଟେଷ୍ଟ ହୋଇଥିବା ବିକ୍ରମ ଜେନାଙ୍କୁ ନେଇ ବଢ଼ିଲା ସନ୍ଦେହ। ବିଜେପିର ଅଭିଯୋଗ, ବିଜେଡିର ଛାତ୍ର ନେତା ବିକ୍ରମ ଜେନା। ବିକ୍ରମ ଜେନା ସେ ହେଉଛନ୍ତି ଯୁବ ଛାତ୍ର ଜନତା ଦଳର ସେ ହେଉଛନ୍ତି ନେତା। ନିର୍ବାଚନ ଆସୁଥିବାରୁ ବଦନାମ ଭୟରେ ବିକ୍ରମଙ୍କୁ ଛାଡ଼ି ଦେଇଛି ପୁଲିସ। ତିନି ବିଧାୟକ ଅଭିଯୁକ୍ତଙ୍କୁ ଖସାଇବା ପାଇଁ ପକାଉଥିଲେ କି ଚାପ। ପ୍ରଦୀପ ପାଣିଗ୍ରାହୀଙ୍କ ରାଲିରେ ଗୁଣ୍ଡାଗର୍ଦ୍ଦିରେ ବିକ୍ରମ, ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ରାଲିରେ ବି ବିକ୍ରମ, ଛାତ୍ର ବିଜେଡି ସଭାପତି ଦେବୀ ରଞ୍ଜନ ତ୍ରିପାଠୀଙ୍କ ସହ ବି ବିକ୍ରମ, ବିଜେଡିର ଅନ୍ୟ ନେତାଙ୍କ ସହ ବି ବିକ୍ରମ ଜେନା। ଏବେ ନଜର ପକାନ୍ତୁ ଏହି ସରକାରୀ ଦସ୍ତାବିଜ ଉପରେ। ବ୍ରହ୍ମପୁର ନାବାଳିକା ଗଣଦୁଷ୍କର୍ମ ମାମଲାରେ ବିକ୍ରମଙ୍କର ମେଡିକାଲ ଟେଷ୍ଟ ପାଇଁ ସୁପାରିଶ କରାଯାଇଛି। ବିକ୍ରମ ଜେନା ବୟସ 28, ବାପା ବିନୋଦ ଜେନା, ଥାନା ହିଞ୍ଜିଳି ବୋଲି ଉଲ୍ଲେଖ ରହିଛି। ବିଜେପିର ଅଭିଯୋଗ ଯେ ବିକ୍ରମ ଜେନା ହେଉଛନ୍ତି ବିଜେଡି ଛାତ୍ର ନେତା, ମେଡିକାଲ ଟେଷ୍ଟ ପରେ ତାଙ୍କୁ ପୁଲିସ ଛାଡ଼ି ଦେଇଛି। ବିକ୍ରମ ଜେନା ସେ ହେଉଛନ୍ତି ଯୁବ ଛାତ୍ର ଜନତା ଦଳର ସିଏ ହେଉଛନ୍ତି ନେତା, ଏବଂ ଏଇ ଯେଉଁ ନିର୍ବାଚନ ଚାଲିଛି ବର୍ତ୍ତମାନ 2024ର ନିର୍ବାଚନ ଚାଲିଛି, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସେ ବୁଲିବାର ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ, ଏବଂ ରାଜନୈତିକ ଯେଉଁ ମାନେ ଚାଲିଛି ପ୍ରଚାର ପ୍ରସାର ସେଥିରେ ତାଙ୍କର ସିଧାସଳଖ ଭାବେ ସମ୍ପର୍କ ଅଛି। ଗୋଟେ ନାବାଳିକାକୁ, 17 ବର୍ଷ ନାବାଳିକାକୁ ବିଜେଡ଼ିର ଗୁଣ୍ଡାମାନେ, ବିଜେଡ଼ିର କର୍ମଚାରୀମାନେ କେମିତି ତାଙ୍କେ କେମିତି ଗୋଟା ନିର୍ମମ ଭାବରେ ଜଣଙ୍କୁ ଅତ୍ୟାଚାର କରୁଛନ୍ତି ଛଳନାରେ। ମେ 5 ତାରିଖରେ ବ୍ରହ୍ମପୁରରେ ଘଟିଥିଲା ଏହି ଲୋମଟାଙ୍କୁରା ଘଟଣା। ଟୁଟୁନ ଦାସ ନାମକ ଜଣେ ଯୁବକ ଯୁକ୍ତ 2 ଛାତ୍ରୀଙ୍କୁ ନିଜ ମେସ୍କୁ ନେଇଯାଇଥିଲେ, ସେଠାରେ ତାଙ୍କୁ କୋଲ୍ଡ ଡ୍ରିଙ୍କସରେ ନିଶା ଦେଇଥିଲେ। ଏହାପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ହୋଇଥିଲା ସାଂଘାତିକ ଅଭିଯୋଗ। 5 ଜଣଙ୍କୁ ପୁଲିସ ଗିରଫ କରିଥିଲେ ବି ସେଥିରେ ନାହାନ୍ତି ବିକ୍ରମ ଜେନା, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ ହୋଇଛି ଦୁଷ୍କର୍ମକାରୀଙ୍କୁ ଖସାଇବା ପାଇଁ 3 ବିଜେଡି ବିଧାୟକ ଚାପ ପକାଇଛନ୍ତି। ବିଜେଡି ନେତା କିମ୍ବା ନେତ୍ରୀ ମୁହଁ ନ ଖୋଲିବା ସନ୍ଦେହକୁ ଆହୁରି ବଢ଼ାଉଛି। 3 ଜଣଙ୍କୁ 3ଟା MLA ଫୋନ କରିକି କହିଛନ୍ତି ଛାଡ଼ି ଦିଆଯାଉ, ତ ସେ 3 ଜଣଙ୍କୁ କେସ୍ରୁ ଆଉଟ୍ କରିଦେଲେଣି। ଆପଣ ଶୁଣନ୍ତୁ, ଟୋଟାଲ 15 ଜଣ ଟୋଟାଲ 15 ଜଣ 5 ଜଣ ଆରେଷ୍ଟ ହୋଇଛନ୍ତି। ଏବେ ପ୍ରଶ୍ନ, ବ୍ରହ୍ମପୁର ପୀଡ଼ିତାଙ୍କୁ ମିଳିବ ତ ନ୍ୟାୟ? ବିଜେପିର ଅଭିଯୋଗ ଆଧାରରେ ହେବ ତ ତଦନ୍ତ? ନା କୁନ୍ଦୁଲି, ଟିକିରି, ପିପିଲି, ମମିତା, ଲକ୍ଷ୍ମୀ ମାଝୀଙ୍କ ଭଳି ବ୍ରହ୍ମପୁର ପୀଡ଼ିତାଙ୍କୁ ବି ମିଳିବନି ନ୍ୟାୟ? ବ୍ରହ୍ମପୁର ପୀତାମ୍ବର ନାହାକୁ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।